ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ସୁନ୍ଦର ପଦ ନେଇଛୁ। ରାମ ଏଇଠି ଲକ୍ଷ୍ମଣଙ୍କୁ କହିଥିଲେ ଯେ ମୋ ସୀତା କେମିତି। ସ୍ତ୍ରୀଟା ସ୍ୱାମୀର ସବୁ କିଛି ଆଜ୍ଞା। କାହିଁକି ଏ କଥା କହିଲି? ସ୍ତ୍ରୀଟା ଶଯ୍ୟା ସଙ୍ଗିନୀ ନା ଜୀବନ ସଙ୍ଗିନୀ, କୋଉଟା? କୋଉ କ୍ଷେତ୍ରରେ ଆପଣ ସ୍ତ୍ରୀକୁ ନଉଛନ୍ତି? କେବେ ହେଲେ ସ୍ତ୍ରୀକୁ କେବଳ ଶଯ୍ୟା ସଙ୍ଗିନୀ ହିସାବରେ ଗ୍ରହଣ କରନ୍ତୁ ନାହିଁ, ଜୀବନ ସଙ୍ଗିନୀ ହିସାବରେ ଗ୍ରହଣ କରନ୍ତୁ। ହଁ, ତେବେ ଯାଇକି ସ୍ତ୍ରୀ ଆପଣଙ୍କର ଅତି ପ୍ରିୟ ହେଇପାରିବ। ଜୀବନର ସଙ୍ଗିନୀ, କେବଳ ଶଯ୍ୟା ସଙ୍ଗିନୀ ନୁହଁ। ରତେ ସର୍ପ କୋପେ ବ୍ୟାଘ୍ରୀ, ଭୋଜନେ ଅସୁରୀ ସମା, ବିପଦେ ଶତ୍ରୁଣାଂ ବଦ୍ଧି, ସା ଭାର୍ଯ୍ୟା ପ୍ରାଣଘାତକା। ରତେ ସର୍ପ, ଏମିତି ସ୍ତ୍ରୀ ଅଛନ୍ତି। ସବୁ ସ୍ତ୍ରୀ କଣ ସମାନ ଆଜ୍ଞା? ରତି କ୍ରୀଡ଼ା ସମୟରେ ଯିଏ ସାପ ଭଳି ଫଁ ଫଁ ହଉଥାଏ, କୋପେ ବ୍ୟାଘ୍ରୀ, ଯଦି ସ୍ୱାମୀ ରାଗିଗଲା ଯିଏ ବାଘ ଭଳି ଗର୍ଜନ କରିକି ସ୍ୱାମୀ ଉପରକୁ ମାଡି ଆସୁଥିବ, ଭୋଜନେ ଅସୁରୀ ସମା, ଯେତେବେଳେ ସ୍ୱାମୀଙ୍କୁ ଖାଇବାକୁ ଦବ ଅସୁର ଭଳି ଖାଇବାକୁ ଦବ, ଏଇ ନିଅ ଖା, ରାଗିବେନି ଆଜ୍ଞା? ବିପଦେ ଶତ୍ରୁଣାଂ ବଦ୍ଧି, ସ୍ୱାମୀ ଉପରେ ବିପଦ ପଡ଼ିଲେ ଶତ୍ରୁ ଭଳି ଯିଏ ବିପଦ ମୁହଁକୁ ସ୍ୱାମୀକି ଠେଲି ଦବ, ତାକୁ ସ୍ତ୍ରୀ କହନ୍ତି? ସିଏ ରାକ୍ଷସୀ। ବାସ୍ତବ ସ୍ତ୍ରୀ କିଏ? ମନ ଦେଇକି ଶୁଣନ୍ତୁ। ରତେ ବେଶ୍ୟା, ରତି କ୍ରୀଡ଼ା ସମୟରେ, ପ୍ରେମ ସମୟରେ ବେଶ୍ୟା ଭଳି ନିଜକୁ ସମର୍ପଣ କରିଦବ ସ୍ୱାମୀ ପାଖରେ। କୋପେ ଦାସୀ, ସ୍ୱାମୀ ଯଦି ରାଗିଗଲେ କ୍ରୋଧବଶତ କିଛି କହିଲେ କଟୁ କଥା, ଦାସୀ ଭଳି ସବୁ ସହିଯିବ ମଥା ପାତି। ଭୋଜନେ ଜନନୀ ସମା, ସ୍ୱାମୀଙ୍କୁ ଖାଇବାକୁ ଦେଲା ବେଳେ ମା ଯେମିତି ପୁଅକୁ ଖାଇବାକୁ ଦିଏ ସେମିତି ଖାଇବାକୁ ଦବ। ବିପଦେ ମନ୍ତ୍ରିଣାଂ ବଦ୍ଧି, ଯେତେବେଳେ ସ୍ୱାମୀ ଉପରେ କୌଣସି ବିପଦ ପଡ଼ିବ, ମନ୍ତ୍ରୀ ଭଳି ରାଜାଙ୍କ ପାଖରେ ମନ୍ତ୍ରୀ ଯେମିତି ଉପଦେଶ ଦଉଥାଏ, ସ୍ୱାମୀଙ୍କୁ ବିପଦରେ ଭଲ ଉପଦେଶ ଦବ, ତାଙ୍କ ମନକୁ ଶାନ୍ତ ରଖିବ, ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ଏମିତି ସ୍ତ୍ରୀ ହଉଛି ପ୍ରାଣ ବଲ୍ଲଭା ସ୍ତ୍ରୀ। ଏଇ ସ୍ତ୍ରୀଙ୍କୁ ଭଗବାନ ସବୁବେଳେ ସହାୟ ହେଇଥାନ୍ତି। ଆଉ ଆଜ୍ଞା, ଯଦି ସ୍ତ୍ରୀ ସେଭଳିଆ ସ୍ତ୍ରୀ ମନରେ ଆପଣ ଜାଣୁଛନ୍ତି ମୋ ସ୍ତ୍ରୀଟି ଭଲ, ସେଭଳି ସ୍ତ୍ରୀ ମନରେ ଯଦି ଆପଣ ଦୁଃଖ ଦିଅନ୍ତି, ଆତ୍ମାକୁ ଆଘାତ ଦିଅନ୍ତି, ମନେ ରଖିବେ ଆପଣ ଲକ୍ଷ୍ମୀ ଛଡା ହେଇଯିବେ। ଲକ୍ଷ୍ମୀ ଆପଣଙ୍କ ପାଖରେ ରହିବେନି। ଆଉ ଲକ୍ଷ୍ମୀ ଛଡା ହେଲେ ପୁରୁଷର ଅବସ୍ଥା ଯାହା ହୁଏ। ସତ୍ୟ ଯୁଗରେ ଜଣେ ଲକ୍ଷ୍ମୀ ଛଡା ହେଇଥିଲେ, କଣ ହେଲା? କିଏ ସିଏ? ନଳ। କଣ ହେଲା ନଳଙ୍କର ଅବସ୍ଥା? ଦମୟନ୍ତୀ ଚାଲିଯିବା ପରେ ଲକ୍ଷ୍ମୀ ଛଡା ନଳ ଘାସ କାଟିଲେ। ଏଡେ ବଡ ରାଜା, ପୁଣି ପୁଣ୍ୟ ଶ୍ଲୋକ ନଳ ରାଜା, ଯୋଉ ନଳ ହଉଛନ୍ତି ପୁଣ୍ୟ ଶ୍ଲୋକ, ସେଭଳି ରାଜା ଲକ୍ଷ୍ମୀ ଛଡା ହେଇଗଲା ପରେ ଘାସ କାଟିଲେ। ସତ୍ୟ ଯୁଗରେ ଲକ୍ଷ୍ମୀ ଛଡା। କଳି ଯୁଗରେ ଆପଣ ମାନେ ତ ଜାଣିଛନ୍ତି ଲକ୍ଷ୍ମୀ ଛଡା କିଏ ହେଇଥିଲେ। ମନେ ପଡୁନି? ମୁଁ ମନେ ପକେଇ ଦଉଛି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ବେନିପାଦ ରଖି ମାତ ପଦ୍ମେ ହେଲେ ଉଭା। ନାଇଁ, ଜଗନ୍ନାଥ କହିଥିଲେ ରଖିବିନି, ଭାଇ ବିରକ୍ତି ହେଲେ। କଣ କହିଲେ ନା, ଭାରି ଯାଠି କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଦେଉଳ ବାହାରେ ତୁ ନର ତୋଳ ଯାଇ। ଝିଙ୍ଗା ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲିଣ ରଙ୍ଗ ଧରେ କହିଲେ। ନାଇଁ, ଏଇଠି ଲକ୍ଷ୍ମୀ କହିଥିଲେ, ସତ୍ୟ ଯେବେ ରବିଚନ୍ଦ୍ର ହେବେ ଆତଯାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ଶୁଣ, ମୁହିଁ ଚାଣ୍ଡାଳୁଣି ଯେବେ ଟେକି ଦେବି ଅନ୍ନ, ସେଦିନ ଭୁଞ୍ଜିବ ପ୍ରଭୁ ହେ କାଳିଅ ଗଞ୍ଜନ। ମନେ ପଡିଲା ଆପଣଙ୍କର ଲକ୍ଷ୍ମୀ ଛଡା କିଏ ହେଇଥିଲେ? ଭିକ ମାଗିକି ବୁଲିଲେ ଜଗନ୍ନାଥ ବଳଭଦ୍ର। ଲକ୍ଷ୍ମୀ ପୁରାଣ, ବଳରାମ ଦାସଙ୍କ ଲେଖା। ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ଲକ୍ଷ୍ମୀ ଛଡା। ହଁ, କେମିତି ଲକ୍ଷ୍ମୀ ଛଡା ହେଲା? କେତେବେଳେ ଲକ୍ଷ୍ମୀ ଛଡା ହେଲା? କେତେ ସୁନ୍ଦର କଥା। ଯୁଦ୍ଧ ଚାଲିଛି, ମହାଭାରତ ଲଢେଇ, ଘୋର ଲଢେଇ, ରକ୍ତାକ୍ତ ହେଇଯାଇଛି ପୃଥିବୀ ରାଣୀର ବକ୍ଷ। ଚାରିଆଡେ ଯୁଦ୍ଧର ବିଭୀଷିକା, ଅସ୍ତ୍ରର ଝଙ୍କାର। କିଏ କୋଉଠି ଚିତ୍କାର କରୁଛି, ମରିଗଲି ବାବା ମା, ଖାଲି ଚିତ୍କାର, ଆର୍ତ ନାଦ ଶୁଭୁଛି ମହାଭାରତ ରଣ ପ୍ରାଙ୍ଗଣ ଭିତରୁ। କାହାର ହାତ ଛିଡି ପଡିଛି, କାହାର ଗୋଡ ଛିଡି ପଡିଛି, କାହାର ମୁଣ୍ଡ କଟି ଯାଇଛି, କିଏ ରକ୍ତରେ ଜୁଡୁବୁଡୁ, କାହା ଛାତିରେ ଭାଲ ପଶି ଯାଇଛି, କିଏ କଣ କେମିତି ବିକୃତ ଅବସ୍ଥା, କାହାର ମୁହଁ ବଙ୍କି ଯାଇଛି, କାହାର ଦେହ ବଙ୍କି ଯାଇଛି, ଏମିତି ଅବସ୍ଥା। ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ପଡିଆକୁ ଯଦି ଜଣେ କେହି ଅନେଇ ଦବ, ସେ ନିଜେ ଚାହୁଁ ଚାହୁଁ ମରିଯିବ। ଏତେ ବିଭତ୍ସ ଦୃଶ୍ୟ ମହାଭାରତ କୁରୁକ୍ଷେତ୍ର ପଡିଆ ଭିତରେ। ଏ ଯୋଉ ବିଭତ୍ସ ଦୃଶ୍ୟ ବେଳେ ଯେତେବେଳେ ସନ୍ଧ୍ୟା ହେଇଗଲା, ସେଦିନ ସମସ୍ତେ ମରିଗଲେଣି, ଆଉ କେହି ନାହାନ୍ତି। ବିଶାଳ କୁରୁକ୍ଷେତ୍ର ପଡିଆରେ ଜଣେ ବି ଯୋଦ୍ଧା କେହି ନଥାନ୍ତି, କିନ୍ତୁ ଜଣେ ବଞ୍ଚିଥାଏ। କିଏ? ମାନ ଚକ୍ରବର୍ତ୍ତୀ ନିଜେ, ଯିଏ କହିଥିଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟାଗ୍ରେ ମେଦିନୀ। ଜଣେ ମାତ୍ର ବଞ୍ଚିଥିଲା, ଯିଏ ହଉଛି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ଲକ୍ଷ୍ମୀଙ୍କର ଅତି ପ୍ରିୟ। ତା କାନ୍ଧରେ ଥାନ୍ତି ଲକ୍ଷ୍ମୀ ଦୁର୍ଯ୍ୟୋଧନର। ବଞ୍ଚିଛି ଜଣେ, ସମସ୍ତେ ମରିଗଲେଣି। କେମିତି ବଞ୍ଚିଲା? ଇଏ ତ ମରିଯିବା କଥା। ନାଇଁ, ଗୋଟେ ହାତୀର ବଡ ଘଣ୍ଟଟେ ପଡିଥିଲା। ଏଇ ଘଣ୍ଟ ତଳେ ନିଜକୁ ଲୁଚେଇକି ରଖିଥିଲା ଦୁର୍ଯ୍ୟୋଧନ। ସେଇଥିପାଇଁ କେହି ଦେଖିପାଇଲେନି। ବଞ୍ଚିଛି ଦୁର୍ଯ୍ୟୋଧନ ହାତୀ ଘଣ୍ଟ ତଳେ। ଯେତେବେଳେ ରାତି ଅଧିକ ହେଲା, ପାଣ୍ଡବ ମାନେ ସବୁ ଚାଲିଗଲେ, ଏ ହାତୀ ଘଣ୍ଟ ତଳୁ ବାହାରି ଦୁର୍ଯ୍ୟୋଧନ ଚାରିଆଡକୁ ସତର୍କ ଦୃଷ୍ଟି ପକେଇଲା। କେହି କୁଆଡେ ନାହାନ୍ତି। ଚାଲିଲା କୁଆଡେ? ବାଟରେ ଗଲାବେଳେ ଦେଖିଲା ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି। ଆଜ୍ଞା, ଅତିଥି ବୀର, ମହାଭାରତର ସବୁଠୁ ନ୍ୟାୟର ପ୍ରତିମୂର୍ତ୍ତି, ସବୁଠୁ ଶ୍ରେଷ୍ଠ ବୀର, ଗଙ୍ଗାଙ୍କର ସନ୍ତାନ, ଶାନ୍ତନୁ ବିହାରୀ ପିତାମହ ବୋଲି ଯାହାକୁ ସମସ୍ତେ କହନ୍ତି। ପକ୍ୱ କେଶ, ପକ୍ୱ ଶ୍ମାଶ୍ରୁ, ପାଚଲା କେଶ, ପାଚଲା ଦାଢି, ଦେହ ସାରା ଅସ୍ତ୍ର ଗୁଡାକ ଏମିତି ଫୋଡି ହେଇଛି, ଶୋଇଛନ୍ତି ନିର୍ବିକାର ପୁରୁଷ ପିତାମହ ଭୀଷ୍ମ। ଦୁର୍ଯ୍ୟୋଧନ ସେଇ ବାଟ ଦେଇ ଚାଲିଗଲା। ଦୌଡ଼ି ଦୌଡ଼ି ଯାଉଛି ନା, ଅନ୍ଧାର ରାତି। ସେଇ ବାଟ ଦେଇ ଦୌଡ଼ି ଦୌଡ଼ି ଗଲା ବେଳେ ଭୀଷ୍ମଙ୍କୁ ଅନେଇ ଦେଲା, ପିତାମହ ଶୋଇଛନ୍ତି। କହିଲା, ନାଇଁ, ଏଇଥର ପଚାରିବି, ପିତାମହ କୋଉଠି ରହିଲେ ମୋ ଜୀବନଟା ଟିକେ ବଞ୍ଚିଯିବ? କାହିଁକି ନା ପାଣ୍ଡବ ମାନେ ତ ମତେ ଖୋଜି ଖୋଜି ମାରିବେ ନା। ମୁଁ କୋଉଠି ଆଶ୍ରୟ ନେଲେ ବଞ୍ଚି ପାରିବି? ପିତାମହଙ୍କ ପାଦ ପାଖରେ ଠିଆ ହେଲା ଦୁର୍ଯ୍ୟୋଧନ। ପାଦ ଆଣିକି ମୁଣ୍ଡରେ ମାରିଲା। ପିତାମହ ତ ଉଠି ପାରୁନାହାନ୍ତି ନା, ଏମିତି ଶୋଇ ରହି ପିତାମହ କିନ୍ତୁ ସ୍ପର୍ଶରୁ ଜାଣିଗଲେ କିଏ ପାଦ ଛୁଇଁଲା ବୋଲି। ଅଭିଜ୍ଞ ପୁରୁଷ, ଦେବତୁଲ୍ୟ, ଯାହାଙ୍କର ନାଁ ଦ୍ୱାଦଶ ଭାଗବତ ଭିତରେ ଅଛି ଆଜ୍ଞା। କ୍ଷୀଣ କଣ୍ଠରେ କହିଲେ, କିଏ ଦୁର୍ଯ୍ୟୋଧନ? ହଁ ପିତାମହ, କହନ୍ତୁ, ମୁଁ କୋଉଠି ରହିବି? କୋଉଠି ରହିଲେ ମତେ ମୁଁ ବଞ୍ଚିଯିବି? ମତେ ପାଣ୍ଡବମାନେ କେହି ମାରିପାରିବେନି। ମୁଁ କୋଉଠି ରହିବି ପିତାମହ, ଟିକେ କୁହନ୍ତୁ, ମୁଁ ବଞ୍ଚିବାକୁ ଚାହେଁ। ପିତାମହଙ୍କର ଓଠ କଣରେ କ୍ଷୀଣ ହସ। ଏତେ କଷ୍ଟରେ ବି ପିତାମହ କ୍ଷୀଣ ହସିକି କହୁଛନ୍ତି, ମାନିଲୁନି ନା ମୋ କଥା ଦୁର୍ଯ୍ୟୋଧନ? କି ପରିସ୍ଥିତି ଆସି ପଡିଲା ରେ ତୋର? ଆଜି ତୁ ଖୋଜୁଛୁ ମୁଁ ବଞ୍ଚିବି କେମିତି। ଯଦି ପ୍ରଥମରୁ ମୋ କଥା ମାନିଥାନ୍ତୁ, ଆଜି ତତେ ଏ ଦଶା ଭୋଗିବାକୁ ପଡିନଥାନ୍ତା। ତଥାପି ତୁ ଯେତେବେଳେ ମତେ ପଚାରୁଛୁ କୋଉଠି ବଞ୍ଚିବି, ମୁଁ କହିବି ତତେ କୋଉଠି ରହିଲେ ତୁ ବଞ୍ଚିଯିବୁ। ପ୍ରିୟ ଦର୍ଶକ ବନ୍ଧୁ, ପିତାମହ କହିଲେ, ଶୁଣ ଦୁର୍ଯ୍ୟୋଧନ, ଗୋଟିଏ ଜାଗା ଅଛି, ଯୋଉ ଜାଗାରେ ତୁ ରହିଲେ ତତେ କେହି ମାରିପାରିବେନି। ଯା। ତା କୋଉଠି ନା, ସେଇଟା ହଉଛି ବ୍ୟାସ ସରୋବର। କାହିଁକି ଜାଣିଛୁ? ବ୍ୟାସ ସରୋବରର ଗୋଟେ କିମ୍ବଦନ୍ତୀ ଅଛି। ବ୍ୟାସ ସରୋବର ଭିତରକୁ ଯଦି କେହି ଶତ୍ରୁ ଭାବାପନ୍ନ, ଶତ୍ରୁ ମନ ନେଇକି ତା ଭିତରକୁ ପଶିବ, ତା ଛାତି ଫାଟିବ, ସିଏ ମରିବ। ତେଣୁ ପାଣ୍ଡବ ମାନେ ତତେ କେବେ ବି ଏଠିକି ତା ଭିତରୁ ଆଣିପାରିବେନି। କାରଣ ଶତ୍ରୁ ମାନେ ଯିବା ମାନେ, ଶତ୍ରୁ ଭାବାପନ୍ନ ଲୋକ ଗଲା ମାନେ ତାଙ୍କ ଛାତି ଫାଟିବ, ଆପେ ଆପେ ମରିବେ। କେହି ତତେ ଆଣିପାରିବେନି। ତୁ ଯା, ଚୁପ୍ କି ଯା, ବ୍ୟାସ ସରୋବର ଭିତରେ ଆଶ୍ରୟ ନେଇ ବଞ୍ଚିଯିବୁ, ଯା। ଦୌଡ଼ିଲା ଦୁର୍ଯ୍ୟୋଧନ, ଯାଉଛି। ଦେଖନ୍ତୁ, ଯୋଉ ଦୁର୍ଯ୍ୟୋଧନ ଦିନେ ମାନ ଚକ୍ରବର୍ତ୍ତୀ ଥିଲା, ଯୋଉ ଦୁର୍ଯ୍ୟୋଧନ ଚାଲିଲା ବେଳେ ପ୍ରତ୍ୟେକ ପାଦ ଯୋଉଠି ପକାଏ, ପାଦଟା ଉଠେଇ ଦେଲା ପରେ ଗୋଟେ ସୁନାର ପଦ୍ମ ଫୁଲ ଫୁଟେ ଭୂମିରେ। କେଡେ ବଡ ଅଭିମାନୀ, କେଡେ ବଡ ମାନୀ ରାଜା ଦୁର୍ଯ୍ୟୋଧନ, ଯାହାର କାନ୍ଧରେ ସ୍ୱୟଂ ମା ଲକ୍ଷ୍ମୀ ଥାନ୍ତି। ଦୌଡ଼ିଲା, ଦୌଡୁଛି, ଗୋଟାଏ ରକ୍ତର ନଦୀ ବହୁଥିଲା। ଆଜ୍ଞା, ଲୋକମାନେ କହନ୍ତି ରକ୍ତର ନଦୀ। କଣ ଏତେ ନଦୀ ବହିଲା ଯେ ରକ୍ତରେ ଗୋଟେ ନଦୀ ହେଇଗଲା? ଆଉ ଆଜ୍ଞା ହଁ, ଆପଣ ଯୋଉଠି ଦେଖିବେ ରକ୍ତଟା ଯୋଉଠି ପଡିବ, ଏ ରକ୍ତଟା ପଡିବ ତ ଗୋଟେ ମୁଣ୍ଡା ହେଇଯିବ। ଇଏ ତରଳ ହେଇକି ରହେନି। ସତ ନା ମିଛ? ଆଉ ରକ୍ତ ତ ପଡିଲା, ସିଏ ମୁଣ୍ଡା ହେଇଯିବ, ନଦୀଟା କେମିତି ହେଲା? ପୁଣି ବହୁଛି ରକ୍ତ ନଦୀ, ରକ୍ତ ଗୁଡା କଣ ବହିଲା? ନାଇଁ, ଏ କୁରୁକ୍ଷେତ୍ରରେ ଗୋଟିଏ ପଡିଆରେ ଗୋଟିଏ ନଦୀ ବହୁଥିଲା। ଲୋକମାନଙ୍କର ରକ୍ତ ସେଇ ନଦୀରେ ମିଶିଲା, ନଦୀ ପାଣି ଲାଲ ହେଇଗଲା, ତାକୁ କୁହାଗଲା ରକ୍ତ ନଦୀ। ଯାହା ହଉନା କାହିଁକି, ଏଇ ରକ୍ତ ନଦୀ କୂଳରେ ପହଞ୍ଚିଲା ଦୁର୍ଯ୍ୟୋଧନ। ନଦୀଟା ପାର ହେବି କେମିତି? ଗୋଟେ ଭେଳା ଯଦି ପାଆନ୍ତି, ଏ ଭେଳାଟାକୁ ଧରିକି ପାର ହେଇଯାଆନ୍ତି। ଏଠି ମତେ ଭେଳା ଦବ କିଏ? ଭାବୁଛି ଦୁର୍ଯ୍ୟୋଧନ, ଭେଳା ଆସିବ କୋଉଠୁ, ମୁଁ ପାର ହେବି କେମିତି? ଏମିତି ଚିନ୍ତା କରିବା ଭିତରେ ଦେଖିଲା ଗୋଟେ ମୁର୍ଦାର, ଗୋଟେ ଶବଟେ ଭାସି ଆସୁଛି। କହିଲା, ଏଇଟାକୁ ଭେଳା ଭଳିଆ କରିକି, କାହିଁକିନା ଲୋକଟା ମରିଗଲା ପରେ ପାଣିରେ ଆଜ୍ଞା ଭାସେ, ସେ ବୁଡିକି ରହେନି। ମରିବା ପରେ ପାଣିରେ ଭାସିବ। ତେଣୁ ଏଇଟାକୁ ଭେଳା ଭଳି କରି ମୁଁ ନଦୀ ଆରପଟକୁ ପଳେଇବି, ଆରପଟରେ ବ୍ୟାସ ସରୋବର, ସେଇଠି ରହିଯିବି। ଏଇ ଚିନ୍ତାଧାରା ନେଇ ଯେତେବେଳେ ମୁର୍ଦାରଟାକୁ ଟାଣି ଆଣିଲା, ମୁର୍ଦାରଟା ମୁହଁ ମାଡିକି ଭାସୁଛି ନା। କହିଲା, ଆଗ ଦେଖେ ଏ ମୁର୍ଦାରଟା କିଏ, କିଏ ମରିଛି, ମୋ ପକ୍ଷର ଲୋକ ନା ପାଣ୍ଡବ ପକ୍ଷର ଲୋକ? ଯେତେବେଳେ ଓଲଟେଇ ଦେଲା, କଣ ଦେଖିଲା? ଏ ମୁର୍ଦାରଟି କିଏ? ଦି ଟୋପା ଲୁହ ଗଡି ପଡିଲା ଆଖିରୁ। ଏ ମୁର୍ଦାରଟି ଆଉ କେହି ନୁହଁ, ନିଜର ପ୍ରାଣର ଭାଇ, ଯାହାକୁ ନିଜର ଡାହାଣ ହାତ ବୋଲି ମନେ କରୁଥିଲା। ଆଜ୍ଞା, ଦୁର୍ଯ୍ୟୋଧନ ଯଦି ଦୁଃଶାସନକୁ କହୁଥିଲା, "ଦୁଃସାରେ, ମୁଁ ତ ଭାଇ କହୁଛି, ଏ ନିଆଁକୁ ଡେଇଁ ପଡ", ଦୁଃଶାସନ ସାଙ୍ଗେ ସାଙ୍ଗେ ଡେଇଁ ପଡୁଥିଲା। ଦୁର୍ଯ୍ୟୋଧନ ଏଇଠି କହୁଛି, ରେ ଭାଇ ମୋର, ଲୋକମାନେ ବହୁତ ଭାଇ ପାଇଛନ୍ତି, କିନ୍ତୁ ତୋ ଭଳି ଭାଇ ମୁଁ ଆଉ ପାଇବିନି ରେ ଦୁଃସା। ଆଜି ଏ ଶେଷ ଥର ପାଇଁ ମୁଁ ତତେ ଅନୁରୋଧ କରୁଛି। ମୋ ପାଇଁ ତୋ ଜୀବନ ଗଲା, ମୋ ପାଇଁ ତୁ ଜୀବନ ଦେଇଛୁ। ମୁଁ ଅନୁରୋଧ କରୁଛି, ମତେ ରକ୍ତ ନଦୀଟା ଟିକେ ପାର କରିଦେ। ଏତିକି କହି ଯେତେବେଳେ ଦୁଃଶାସନର ଶବ ଉପରେ ବସି ପଡିଲା, ଶବଟା ବୁଡିଗଲା। କହିଲା, ନାଇଁ, ଇଏ ମତେ ପାର କରିପାରିବନି। ଛାଡିଦେଲା ଶବଟାକୁ, ବସିଛି। ପୁଣି କିଛି ସମୟ ପରେ ଆଉ ଗୋଟେ ଶବ ଭାସି ଆସୁଛି। କହିଲା, ଏ ଶବଟି କାହାର? ଓଲଟେଇ ଦେଲା, ଦେଖିଲା କାହାର ଶବ। ଏ ଶବଟାକୁ ଦେଖିବା ପରେ ମନ ଦୁଃଖ ହେଇଗଲା। ଅଙ୍ଗରାଜ କର୍ଣ୍ଣର ଶବ। ସଖା, ଏ ଦୁନିଆ ସାରା ଲୋକ ଯେତେବେଳେ ତମକୁ ସୁତପୁତ୍ର କହୁଥିଲେ, ମୁଁ ସେତେବେଳେ ତମକୁ ଅଙ୍ଗରାଜ୍ୟ ଅର୍ପଣ କରି ରାଜାର ମାନ୍ୟତା ଦେଇଥିଲି। ଆଉ ହଁ, ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ମୋ ସାଙ୍ଗ ଛାଡି ତମେ କେବେ ବି ଯାଇନ। ତମେ ମୋର ବାସ୍ତବରେ ସାଙ୍ଗ। ସାଙ୍ଗ ହବ ତ ଏମିତି ସାଙ୍ଗ ହବ, ବନ୍ଧୁ ହବ ତ ଏମିତି ବନ୍ଧୁ ହବ। ଅନେକ କଟୁ କଥା ମଧ୍ୟ ମୁଁ ତମକୁ କହିଛି, କିନ୍ତୁ କେବେ ବି ମୋ ବନ୍ଧୁତା ତମ ପାଖରେ ହାରି ଯାଇନି, ତମେ ପାଖରେ ହାର ମାନିନି ମୋ ବନ୍ଧୁତା। ହେ ସଖା, ଏ ସମୟରେ ମତେ ଟିକେ ରକ୍ତ ନଦୀରୁ ଉଦ୍ଧାର କରିଦିଅ। ଏତିକି କହି ଯେତେବେଳେ କର୍ଣ୍ଣର ଶବ ଉପରେ ବସି ପଡେ, କର୍ଣ୍ଣର ଶବଟା ମଧ୍ୟ ବୁଡିଗଲା। ଛାଡିଦେଲା। ଦେଖିଲା ଆଉ ଗୋଟିଏ ମୁର୍ଦାର ଭାସି ଆସୁଛି। କହିଲା, ଦେଖେ। ଯେତେବେଳେ ଓଲଟେଇ ଦେଲା, ଗୋଟେ ଆଖି ଦୁର୍ଯ୍ୟୋଧନର ହସିଲା, ଗୋଟେ ଆଖି କାନ୍ଦିଲା। କାହିଁକି ଜାଣିଛନ୍ତି? ଏ ଶବଟା କିଏ? ଆଉ କାହାରି ନୁହଁ ମ, କିଏ? ଡାକିଲା ଦୁର୍ଯ୍ୟୋଧନ, ମାମାଶ୍ରୀ, ମାମୁଁ ହେ, ତୁମରି କୂଟ ନିର୍ଦ୍ଦେଶରେ ଚାଲୁଥିଲି ପରା ମୁହିଁ। ମାମୁଁ, ତମେ ଯାହା କହୁଥିଲ ମୁଁ କରୁଥିଲି। ତମେ କହୁଥିଲ ଛେଳିର ପାଞ୍ଚଟା ଗୋଡ, ମୁଁ କହୁଥିଲି ହଁ, ପାଞ୍ଚଟା ଗୋଡ। ତମେ କହୁଥିଲ ଦୁର୍ଯ୍ୟୋଧନ ପଶା ଖେଳ କର, ମୁଁ କହିଲି ହଁ, କର। ତମେ କହିଲ ବାଜି ଲଗା, ମୁଁ କହିଲି ହଁ, ଲଗା। ତମେ କହିଲ ଦ୍ରୌପଦୀ କି ବିବସନା କର, ମୁଁ କହିଲି ହଁ, ବିବସନା କର। ତମେ କହିଲ ଭୀମକୁ ବିଷ ଲଡୁ ଦିଅ, ମୁଁ କହିଲି ହଁ, ବିଷ ଲଡୁ ଦିଅ। ତମେ କହିଲ ଜଉ ଘରେ ପୁରେଇ ନିଆଁ ଲଗାଅ, ମୁଁ କହିଲି ହଁ, ନିଆଁ ଲଗାଅ। ତମେ ଯାହା କହୁଥିଲ ମୁଁ କରୁଥିଲି। କିନ୍ତୁ ହେ ମାମୁଁ, ମୁଁ ଏ ଅନ୍ତିମ ସମୟରେ ତମକୁ ଧାଡିଏ କଥା କହୁଛି, ମୋ କଥାଟା ଟିକେ ମାନ। ଏ ରକ୍ତ ନଦୀଟା ମତେ ପାର କରିଦିଅ। ଏତିକି କହି ଯେତେବେଳେ ମୁର୍ଦାର ଉପରେ ବସି ପଡିଲା, ଏ ଶବଟା ବୁଡିଗଲା। ଛାଡିଦେଲା। ଦେଖିଲା ଗୋଟେ କୁନି ଛୁଆର ଶବ ଭାସି ଆସୁଛି। ଆରେ, ଏ ଛୁଆଟି କିଏ? ତାପରେ ଛୁଆଟାକୁ କାହିଁ କିଏ ମାରିଲା? ଯୁଦ୍ଧର ତ ନିୟମ ବିରୁଦ୍ଧ ନା ଛୋଟ ଛୁଆଙ୍କୁ ମାରିବା। ଏ ଶବଟା କାହାର? ଯେତେବେଳେ ଓଲଟେଇ ଦେଲା, ଆଖିରେ ଆଖିଏ ଲୁହ ଭରିଗଲା। ଆଉ କେହି ନୁହଁ, ନିଜର ପ୍ରାଣ ପ୍ରିୟ ପୁତ୍ର ଲକ୍ଷ୍ମଣ କୁମାରର ଶବ। କୁଣ୍ଢେଇ ଦେଲା ଛାତିରେ, ପାଖକୁ ନେଇ ଆସିଲା। ଆହା, ଆରେ ତତେ କିଏ ମାରିଲା ରେ? ତତେ ମାରିବା ପୂର୍ବରୁ ତାଙ୍କ ହୃଦୟରେ ଟିକେ ଦୟା ଆସିଲାନି, ଛୋଟ ଛୁଆଟାକୁ ମାରିବୁନି ବୋଲି? ଏମିତି ଭାବିଲା ବେଳେ ଦୁର୍ଯ୍ୟୋଧନର ମନେ ପଡିଲା, ନାଇଁ ନାଇଁ ନାଇଁ, ମୁଁ ତ ଭୁଲ ଭାବୁଛି। ତତେ କାହିଁକି କିଏ ଦୟା କରିବ? ମୁଁ ତ ସେଦିନ ଅଭିମନ୍ୟୁକୁ ଦୟା କରିନଥିଲି ନା? ଅଭିମନ୍ୟୁ ବି ତୋରି ବୟସର ଥିଲା ନା, ଛୋଟ ଛୁଆଟେ ଥିଲା। ମୁଁ ତ ସେଦିନ ଅଭିମନ୍ୟୁକୁ ଦୟା କରିନି। ଆମେ ସପ୍ତରଥି ମିଳିକି ଅତି ନିର୍ମମ ଭାବରେ ଅଭିମନ୍ୟୁକୁ ମୁଁ ହିଁ ନିଜେ ମାରିଥିଲି। ତାରି ପରିଣାମ ସ୍ୱରୂପ ବୋଧେ ତତେ କିଏ ମାରିଲା ରେ ବାବା। ଏ ଲକ୍ଷ୍ମଣ, କିଏ ବାପା ଡାକିବ ମତେ? କୋଳରେ ବସିକି କିଏ ଅଳି କରିବ? ବହୁତ କାନ୍ଦିଲା। କାନ୍ଦିବା ପରେ ଏତିକି କହିଲା, ପୁଅ, ରକ୍ତ ନଦୀଟା ଟିକେ ବାପାକୁ ପାର କରିଦେ ରେ। ଏତିକି କହି ଯେତେବେଳେ ଲକ୍ଷ୍ମଣ କୁମାର ଶବ ଉପରେ ବସି ପଡିଲା, ଆଶ୍ଚର୍ଯ୍ୟ, ସବୁ ଶବ ବୁଡି ଯାଇଥିଲା, କିନ୍ତୁ ଲକ୍ଷ୍ମଣ କୁମାର ଶବଟା ବୁଡିଲାନି ଆଜ୍ଞା। ବସିଛି ତାରି ଉପରେ, ଦି ହାତକୁ ଆହୁଲା ଭଳି କରି ଆରପଟରେ ପହଞ୍ଚିଲା। ଆଜ୍ଞା, କିଛି ବାବୁ ମାନଙ୍କର ଏଇଠି ପ୍ରଶ୍ନ ଆସିପାରେ ମନରେ, କର୍ଣ୍ଣ ଶବ ବୁଡିଗଲା, ଦୁଶାସନ ଶବ ବୁଡିଗଲା, ଶକୁନି ଶବ ବୁଡିଲା, ଏ ଛୋଟ ଛୁଆଟାର ଶବଟା କାହିଁକି ବୁଡିଲାନି? ଲକ୍ଷ୍ମଣ କୁମାର ଶବଟା କାହିଁକି ବୁଡିଲାନି? ତାର କାରଣ କଣ? ବାପା ବୋଲି ଏ ମୁର୍ଦାର ତା ବାପାଙ୍କୁ ଉଦ୍ଧାର କରିଦେଲା? ହଁ, ହେଇପାରେ, କିନ୍ତୁ ତାର ଆଉ ଗୋଟିଏ କାରଣ ଅଛି। କର୍ଣ୍ଣ, ଦୁଶାସନ ଏବଂ ଶକୁନି ଏମାନେ ଯେତେବେଳେ ମଲେ, ଏମାନଙ୍କ ଦେହରେ କୌଣସି ଆୟ ଅଳଙ୍କାର ନଥିଲା। ସବୁ ଯୁଦ୍ଧ କ୍ଷେତ୍ରରେ ଖିନଭିନ ହେଇକି ପଡି ଯାଇଥିଲା। ଏମାନେ ଖୋଲା ଦେହରେ ପଡିକି ମରିଥିଲେ, ଦେଖନ୍ତୁ। କିନ୍ତୁ ଏ ଯୋଉ ଲକ୍ଷ୍ମଣ କୁମାର ଯେତେବେଳେ ମଲା, ତା ଦେହରେ ସବୁ ଯୁଦ୍ଧର ପୋଷାକ ଥିଲା, ହୀରା ଏବଂ ସାଞ୍ଜୁ ସବୁ ଥିଲା। ଏମିତି କିଛି ଜିନିଷ ଥିଲା ଯୋଉଟା ପାଣିରେ ଭାସିଲା ଭଳି ତାକତ ତାର ଥିଲା, ବିଶେଷ ଭାବରେ ହୀରା। ଆଉ କିଛି କିଛି ଜିନିଷ ଥିଲା ମୋତି, ଆଉ କିଛି କିଛି ଜିନିଷ ଥିଲା ଯୋଉଗୁଡା ପାଣିରେ ଭାସେ। ତେଣୁକରି ଲକ୍ଷ୍ମଣ କୁମାର ଶବ ବୁଡିଲା ନାହିଁ। ଏ ଲକ୍ଷ୍ମଣ କୁମାରକୁ ଧରି ଆରପଟକୁ ଗଲା, ପହଞ୍ଚିଗଲା ଆରପଟରେ। କଲା କଣ? କାନ୍ଧରୁ ଗଦାଟା କାଢିଲା, ଭୂଇଁରେ ଗୋଟିଏ ପ୍ରହାର ଦେଲା, ପାତାଳ ପର୍ଯ୍ୟନ୍ତ ଗର୍ତ୍ତ ହେଇଗଲା ଭୂଇଁରେ। ଲକ୍ଷ୍ମଣ କୁମାରକୁ ପୋତି ଦେଲା ସେ ଗର୍ତ୍ତରେ। ଚାଲିଲା ବ୍ୟାସ ସରୋବର। ଜ୍ଞାନୀ ଭକ୍ତ ମଣ୍ଡଳୀ, ବ୍ୟାସ ସରୋବର ଭିତରେ ଯାଇ ଯେତେବେଳେ ପହଞ୍ଚିଗଲା, ଅନେଇ ଦେଲା, ଭିତରେ ଜଣେ ଅତି ସୁନ୍ଦରୀ ସ୍ତ୍ରୀ ଲୋକ ମନ ଦୁଃଖରେ ବସିଛନ୍ତି। ଦୁର୍ଯ୍ୟୋଧନ ପଚାରିଲା, କିଏ ତମେ ମା? ଲକ୍ଷ୍ମୀ କହିଲେ, ମୁଁ ଲକ୍ଷ୍ମୀ ମା। ଏଠି କାହିଁ ବସିଛ? ନା, ତୋରି ଅପେକ୍ଷା କରିଛି। କାହିଁକି ମା? ତମେ ପରା ମୋ କାନ୍ଧରେ ଥିଲ, ମୋ କାନ୍ଧରୁ ଗଲ କେତେବେଳେ? ଏଇଠି ଲକ୍ଷ୍ମୀ କହିଲେ, ବାବା, ଶୋଣିତ ସ୍ରୋତ ପାର ବେଳୁ ପାଶୁ ଅନ୍ତର ହେଲି, ଏ ବେଳ ଅବସ୍ଥା ବିଲୋକି ମନେ ହୁଅଇ ଭାଳି। ଏ ଧନ ମୋର, ମୁଁ ତ କାନ୍ଧରେ ଥିଲି ରେ, ବହୁତ ଭଲ ପାଏ ମୁଁ ତତେ। ତୁ ଯେତେବେଳେ ରକ୍ତର ନଦୀଟା ପାର ହେଲୁ, ମୁଁ ସେତେବେଳେ ତୋ କାନ୍ଧରୁ ଚାଲି ଆସିଲି, କାରଣ ମୁଁ ଜାଣିଥିଲି ତୁ ଏଇଠିକି ହିଁ ଆସିବୁ। ଆ ଅଷ୍ଟାଦଶ ଦିନ ସମରେ ଲକ୍ଷ୍ମୀ କହୁଛନ୍ତି, ଲକ୍ଷ୍ମୀ ଚାହାନ୍ତିନି ଦୁର୍ଯ୍ୟୋଧନକୁ ଛାଡିବା ପାଇଁ। ଲକ୍ଷ୍ମୀ କହୁଛନ୍ତି, ପୁଅ, ଅଷ୍ଟାଦଶ ଦିନ ସମରେ ଅଛୁ ତୁ କ୍ଳାନ୍ତ ହୋଇ, କର ମୋ କୋଳରେ ବିଶ୍ରାମ, ଶ୍ରମ ତମ ଏଡାଇ। ଆମ କୋଳରେ ଟିକେ ବିଶ୍ରାମ ନେଇଯା। 18 ଦିନ ଯୁଦ୍ଧ କରିକି ତୁ କ୍ଳାନ୍ତ ହେଇ ପଡିଛୁ ରେ ପୁଅ। ଆ ଆଉ ହଁ, ମନେ ରଖିଥା, ଭୀମ ଆସିବ, ତିନିଟା ରଡି ମାରିବ। ଦେବ ତିନି ରଡି ଏଡ଼ିଲେ ତୋର ନାହିଁ ତ ଭୟ, ଯେ ହୁଅନ୍ତୁ ମର ଅମରେ କେବେ ନେବେନି ଜୟ। ସୋମ କୋଳରେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୋଳରେ ଶୋଇଲା। ଭୀମ ଆସି ପହଞ୍ଚିଗଲା, ପାଣ୍ଡବ ପାଞ୍ଚ ଭାଇ ଆସି ପହଞ୍ଚିଗଲେ। ପଶି ତ ପାରିବେନି ବ୍ୟାସ ସରୋବର ଭିତରକୁ। କୃଷ୍ଣ କହିଲେ, ତମେ ରଡି ମାର, ଡାକ ଦୁର୍ଯ୍ୟୋଧନକୁ, ଆହ୍ୱାନ ଦିଅ, ସେ ସେ ଭିତରୁ ବାହାରୁ। ଭୀମ ପ୍ରଥମ ରଡି ମାରିଲା। ବୋଇଲା, ଆରେ ଭଣ୍ଡ, ଅଲାଜୁକ ପ୍ରଚଣ୍ଡ, ବାହାର ସରୋବରରୁ ବାହାର। ଯେତିକି ଗାଳି ଥିଲା ତା ପାଟିରେ, ସବୁ ଗାଳି ଗୁଡାକ ଦେଲା। ଇଏ କ୍ଷତ୍ରିୟ ଛୁଆ ଦୁର୍ଯ୍ୟୋଧନ ଉଠି ପଡିଲା। କମଳା କୋମଳ କୋଳରେ ଶୋଇଥିଲା ରାଜନ, ଶିରେ ଚାଳୁଥିଲେ କମଳା ଧୀରେ ଧୀରେ ବ୍ୟଞ୍ଜନ। ଏମିତି ବିଞ୍ଚୁଣି ହଲେଇ ଦଉଥାନ୍ତି। ଭୀମର ଭୈରବ ନିନାଦ ପଶି କର୍ଣ୍ଣ ଗହ୍ୱରେ ହୃଦ ତନ୍ତ୍ରୀ ଥରି ଉଠିଲା, ନିଦ୍ରା ତେଜି ବସିଲେ। ଉଠି ପଡିଲା ଦୁର୍ଯ୍ୟୋଧନ, ମା ମତେ ଡାକୁଛି ଦେଖୁଛୁ। ଲକ୍ଷ୍ମୀ କହିଲେ, ଶୋଇପଡ। ପ୍ରଥମ ରଡି ଗଲା, ଦ୍ୱିତୀୟ ରଡି ମାରିଲା। ଦୁର୍ଯ୍ୟୋଧନ ପୁଣି ଉଠି ପଡିଲା, ମା ଛାଡ ମତେ। ଲକ୍ଷ୍ମୀ କହିଲେ, ଶୋଇପଡ, ଯଦି ଯିବୁ ଆଉ ଫେରିବୁନି। ଲକ୍ଷ୍ମୀ ଛଡା ହନି ପୁଅ, ଶୋଇପଡ ମୋ କୋଳରେ। ଆଉ ଗୋଟିଏ ରଡି, ଶେଷ ରଡି ଯେତେବେଳେ ମାରିଲା, ଅଥୟ ନରେଶ କ୍ରୋଧ ବସେ ଭାସେ, ଛାଡ ମା କମଳା, ମା ମତେ ଛାଡ, କେଡେ ତିରସ୍କାର କରୁଛି ଦେଖ ମା, ଏ ଭୀମ ଜଳ ଜଳା ମତେ କେଡେ ଜୋରରେ କହୁଛି, ମା ମା ମତେ ଛାଡ। ଧକ୍କା ମାରିଦେଲା ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ କହିଲେ, ଲକ୍ଷ୍ମୀ ଛଡା ହେଇଗଲୁ ରେ ଦୁର୍ଯ୍ୟୋଧନ, ଆଉ ବଞ୍ଚିବୁନି ତୁ, ଯା। ଚାଲିଗଲା ଦୁର୍ଯ୍ୟୋଧନ। ତାପରେ ଯାହା ହେଲା ଆପଣ ମାନେ ଜାଣିଛନ୍ତି। କେବେ ସବୁ ପୁରୁଷ ବାବୁ ମାନଙ୍କୁ କହୁଛି ଆଜ୍ଞା, କେବେ ଲକ୍ଷ୍ମୀ ଛଡା ହୁଅନ୍ତୁନି। ସ୍ତ୍ରୀ ମନରେ କେବେ ଆଘାତ, କେବେ ଦୁଃଖ ଦିଅନ୍ତୁନି। ଲକ୍ଷ୍ମୀ ସବୁବେଳେ ଆପଣଙ୍କ ପାଖରେ ରହିବେ। ଆଜି ତ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ପାଞ୍ଚଟି ନକୁ ସବୁବେଳେ ସତର୍କ ଥିବେ। କଣ? ନାରୀ, ନଦୀ, ନିଆଁ, ନାଗ, ନରେଶ। ନରେଶ ମାନେ ରାଜା। ନାରୀ, ନଦୀ, ନିଆଁ, ନାଗ, ନରେଶ, ଏ ପାଞ୍ଚଟି ନକୁ ସବୁବେଳେ ସତର୍କ ଥିବେ। କବି ସେଇଥିପାଇଁ ଲେଖିଛନ୍ତି, ନାରୀ, ନଦୀ, ନିଆଁ, ନାଗ, ନରେଶଙ୍କୁ ନିରନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପରୋଧ ଛାଡ଼ିଏ ନିଶ୍ଚୟ ପକାନ୍ତି ଡକା। ସତର୍କରେ ଚଳିଲେ ମଙ୍ଗଳ ହବ।